ବିଶେଷ ସୂଚନା, ଏହି ଧାରାବାହିକରେ ଅଭିନୟ କରୁଥିବା ସମସ୍ତ ଚରିତ୍ର ଚୋର, ଖଣ୍ଟ, ବଦମାସ, ଟାଉଟର ହେଲେ ମଧ୍ୟ ସମସ୍ତେ କାଳ୍ପନିକ। ଯଦି ବା କାହାର ଆତ୍ମାକୁ ବାଧୁଥାଏ, ଗୋଟା ଦୀର୍ଘ ନିଶ୍ୱାସ ମାରି ଆପଣମାନେ କ୍ଷମା କରିବାକୁ ବାଧ୍ୟ ହେବେ। ତତେ ମାଛଙ୍କୁ ନଗେଇ ଭଡ଼ାରେ ତତେ ବାଡ଼େଇବି। ମାନେ? ଆବେ, ତତେ କହିଥିଲି ତୁ ମାଛ ଆଣିକି ଟ୍ରଲିରୁ ଖସେଇକି ଗୋଦାମରେ ରଖିବୁ। ତୁ ଏଠି ରଖୁଛୁ, ମୁଁ ପଳେଇଲା ପରେ ଗୋଟେ ମାଲ ଆଣିକି କଞ୍ଚା ମାଛ ବି ଚୋବେଇ ଦଉଛୁ। ମାଲ ପିଇବିନି, ଏତେ ମାଛ ବୋହିବି କେମିତି? କ ମାଲ ପିଲେ ତୁ ଆଉ? ବେଶୀ କଥାବାର୍ତ୍ତା କରୁଛୁ। ଦୁନିଆ ମାଛ ଯଦି ସକାଳୁ ନେଇକି ଆସୁଛି, ପିଇବିନି, ଏବେ ମାଛ କେମିତି ବୋହିବି? ସକାଳୁ ତତେ କିଏ ନେବ? ତତେ କହୁଛି ମୁଁ 11ଟା ବେଳେ ଆସୁନୁ। 11ଟା କଣ, ଭୋର ରାତି 5ଟା ଯାଉଛି, ଆସୁ ଆସୁ 11ଟା ଯାଉଛି। ମାଛ ଖାଇକି ତୋ ପେଟୁ ଗୋଟା ପୋଖରୀ କରିସାରିଲୁଣି ତୁ। ଆଉ ମାଛ ଖାଇବିନି, ମାଛ ଆଣୁଛି ଖାଇବିନି। ମାଛ ଖାଇବିନି ତାପରେ କଣ? ଆଉ? ତୁ କଣ କଞ୍ଚା ମାଛ ଖାଇଦବୁ? ଆଉ ଖାଇବିନି। ଦରକାର ନାହିଁ ତୋ ଭଳିଆ ପିଲା ମୋର ଆଉ। ମୋ ପଇସା ଦେ, ମୁଁ ପଡେଇବି, ମୋ ପଇସା ଦେଇଦିଅ। ତୋ ପଇସା ଦେଇଦେବି। ହଁ। ଆଉ ଭାରି ନେଲା ବାଲା ଆଉ। ମୋ ପଇସା ଦେ, ମୁଁ ପଡେଇବି। ପଇସା ପଇସା କିଛି ଦେଇଦେନି, କାଲିକି ଆସିବୁ ଯା। ନାଇଁ ନାଇଁ, ମୋ ପଇସା ଏ ଦେ। ଭାଇରେ, ବେପାର ନାହିଁ, କାହିଁ ସେମିତି କଥାଟା କହୁ? ପୁରା ଢୋ କିନା ମାରିବୁ, ହାତ ବାନ୍ଧୁ ଗାଲୁ, ନହେଲେ ସେ କଣ? ବେପାର ନାହିଁ, ଏତେ ମାଛ ଆଣି ଗଦେଇଛ କାହିଁକି? ହେ, ବେଶୀ କଥାଟା କହୁ। ଆଉ ହଁ, ମୋ ଦେଖ, ପଇସା ଆଉ ତୁ ପଳା, ତୁ ପଳେଇଲୁ। ମୋ ପଇସା ଦିଅ। ତୋ ପଇସା ମୁଁ ଦେଇଦେବି, ଯା ପଳା। ପଇସା। ଚାରିଟା ମାଛ ନେଇକି ପଳା, ତୋର 500 ଟଙ୍କା ହେଇଛି, ହେଇଯିବ, ଯା। ମୋ ଇଲିଶ ମାଛ ଦିଅ ଚାରିଟା, ମୁଁ ପଡେଇବି। ଇଲିଶି ମାଛ ତୋ ଘରେ କିଏ ଖାଇଦେବ ନା? ଆଉ ମୁଁ ଇଲିଶ ମାଛ ଖାଇବିନି, ତମ ଖାଇ ଆଣି ଦେଇ ତମେ ବିକିବ। ହଁ। ଆଉ କଙ୍କଡ଼ା ମୋ ପଇସା ଦିଅ। କଙ୍କଡ଼ା ତରକାରୀ କରି ଖାଉ ତ, ବେଶୀ କଥା କହୁଛୁ। ପଇସା ଦିଅ। ନାଇଁ, ଦେଇ ହବନି। ପଇସା ଦିଅ ମୋର। ଭାଇରେ ତ କରୁଥିଲେ ପଡୁଛି, କାଲି ଦେବି। ମୋ ପଇସା ଦିଅ। କଣ ଚୁଟି ଖୋଲୁନୁ, ବାଡ଼େଇବୁ ନା କଣ? ପଇସା ଦିଅ, ନହେଲେ ଆଜି ତମକୁ ଦେଖିବ। କଣ ଦେଖିବ ମାନେ? ଦେଖିବୁ ମାନେ ଇଏ କଣ ଦେଖିବୁ, ଇଏ କଣ? ପଇସା ଦିଅ ମୋର। ପଇସା ଦେଇ ହବନି ଭାଇ, ଯା ତୁ, କାଲିକି ଆସିବୁ ଯା। କାଲି ଯଦି ପଇସା ନ ଦେବୁ, ଦେଖିବୁ କଣ କରିବି। କଣଟା କରିବୁ କହିଲୁ? କଣ କରିବି ଦେଖିବୁ। କଣଟା କରିବୁ କହିଲୁ? ଦବୁ? କାଲି ଦେବା କଥା, ଆଜି 12ଟା ବେଳକୁ ଦେଇଦେବି ଆଉ। ଆଜି ନେଇକି ପହଞ୍ଚେଇବି ପଇସା, ଫୋନ କରି ଡାକିବୁ ମତେ। ଆଜ୍ଞା। ହଉ। ମାଛ କହିବ, ମତେ ବାଡ଼ଉଛି। ମାଛ ଅଛି, ମାଛ ଅଛି। ହଁ, ମାଛ ଅଛି, କିଛି ଅସୁବିଧା ନାହିଁ। କି କି ମାଛ? ଭେରାଇଟି ପ୍ରକାର ମାଛ ଅଛି। ଭେରାଇଟି ମାନେ? ଗଡ଼ିଶା, ଚେଙ୍ଗ, ରୋହି, ଇଲିଶି, ତାରା ମାଛ, ପେଟି ମାଛ, କଣ କଣ୍ଟା। କି ମୋର ଲେଡିଜ ମାଛ ଦରକାର ଥିଲା। ଲେଡିଜ ମାଛ? ଭଉଣୀ, ବଡ଼ ସଙ୍କଟରେ ମତେ ପକେଇଦେଲ। କାହିଁକି? କୋଉ ମାଛ ଜିନ୍ ପ୍ୟାଣ୍ଟ ପିନ୍ଧୁଛି, କିଏ ଶାଢ଼ୀ ପିନ୍ଧୁଛି, ମୁଁ ତ ଜାଣିନି। ଆପଣ ଲେଡିଜ ମାଛ ମତେ କହୁଛନ୍ତି। ନା ନା, ଆମର ବେଶୀ ଲେଡିଜ ଗେଷ୍ଟ ଆସୁଛନ୍ତି ହୋଟେଲ କୁ, ସେଥିପାଇଁ ଲେଡିଜ ମାଛ ଦରକାର। ଭଉଣୀ, ତମ କଣ୍ଠଟା ପୁରା ଯୋଉ ଲେଡିଜ ମାଛଙ୍କ ଭଏସ ଭଳିଆ। Thank you. ଦିଅନ୍ତୁ ନା। ହଁ, ଦେବି। ଦେବି ତ? କିଛି ବ୍ୟସ୍ତ ହବାର ନାହିଁ। ଏଇ ହାତ ଧରିଛନ୍ତି। ନା, ମୁଁ ମାଛକୁ ଧରିବା ହାବିଟ ତ, ତମ ହାତଟା ପେଟି ମାଛ ଭଳିଆ ଲାଗିଲା। ସତରେ? ବଢିଆ ଲାଗୁଛି। ଆଚ୍ଛା, ମୋ ମ୍ୟାନେଜର ମୋ ସାଙ୍ଗରେ ଆସିଛନ୍ତି, ତାଙ୍କ ସହିତ କଥା ହେଇଯିବ? ମ୍ୟାନେଜର ମାନେ? ମ୍ୟାନେଜର ମାନେ ମୁଁ ହୋଟେଲରୁ ଆସିଛି। ଓ, ତମେ ତମେ ହୋଟେଲର? ଆଜ୍ଞା। କୋଉ ହୋଟେଲର? ଆମର ହଉଛି ସ୍ୱର୍ଗୀୟ ଅଶାନ୍ତି। ହୋଟେଲ ନା ସ୍ୱର୍ଗୀୟ ଶାନ୍ତି? ଏଇଟା ହୋଟେଲ ନା ଗୋଟେ ଆଶ୍ରମ, ଗୋଟେ ଦୀକ୍ଷା ନେଲା ଭଳିଆ ଲାଗୁଛି। ନାଇଁ ନାଇଁ, ଆମେ ସେମିତି ସ୍ୱର୍ଗୀୟ ଶାନ୍ତି ସମସ୍ତଙ୍କୁ ଖାଇବାରେ ଦଉ। ସମସ୍ତଙ୍କୁ ଖାଇବାରେ ସ୍ୱର୍ଗ ଶାନ୍ତି କର? ହଁ। ଠିକ ଅଛି, ମାଛ ଅଛି, ଭେରାଇଟି ପ୍ରକାର ମାଛ ଅଛି, କିଛି ଅସୁବିଧା ନାହିଁ। ଖାଉ ଖାଉ ମାଛ ନାଞ୍ଜ ସହ ପେଟକୁ ପଳେଇବ, ତମେ ଜାଣିପାରିବନି। ଏମିତିଆ ମାଛ? ଏ ପ୍ରକାର ମାଛ ଅଛି। କିନ୍ତୁ ଲେଡିଜ ମାଛ ଟିକେ ଅଧିକ ଦବ। ହଉ ଭଉଣୀ, ଲେଡିଜ ମାଛ ଖୋଜୁଛ, ତମ ପାଇଁ ବି ଖାସ୍ ମୁଁ ଅକ୍ସିଜେନ ପଛରେ ଲଗେଇକି ସମୁଦ୍ର ଭିତରକୁ ପଶିକି ଉଣ୍ଡାଳିକି ଦେବି। କିନ୍ତୁ ତା ଦେହରେ ନିଶ ନଥିବ। ଓ, ତା ମାଛ କଣ ରେଜରରେ ଚାଞ୍ଚି ହଉଛନ୍ତି? ନିଶ ନଥିବ? ଗୋଟାଟା ମାଛଙ୍କର ନିଶ ଅଛି, ମାନେ ଦାରାସିଂହ ଭଳିଆ ନିଶ ଅଛି, ବାଳିଆ ଭଳିଆ ତାଙ୍କର ନିଶ ରହୁଛି ଟିକେ। ତାହେଲେ ତମେ ସେଭିଂ କରିକି ମାଛଙ୍କୁ ଦବ? ହଁ ରେ ଭଉଣୀ, ସେଭିଂ କରିକି, ଫିଟିକିରି ମାରିକି, ତାଙ୍କୁ ଫେସିଆଲ କରିକି ତମକୁ ଦେବି। ଆଚ୍ଛା, ଠିକ ଅଛି, ମୁଁ ସାଙ୍ଗକୁ ଡାକିବି। ଡାକ। ଆଚ୍ଛା। କି କଣ୍ଠ। ସାର୍, ଆସନ୍ତୁ ସାର୍। ତମେ କୁଆଡ଼େ ପଳେଇବ ଏପଟେ ଟିକେ। ଆଚ୍ଛା, ଆପଣ କୁଞ୍ଜ ବାବୁ ତ? ବୋଉଲୋ ଭାଇ, ତମର ଏଇଟା କଣ୍ଠ ନା ମାନେ ମାଇକ୍? ମୋର ଏଇଟା ହଉଛି ରୋହି ମାଛ ଭଏସଟା। ସାର୍ଙ୍କର ମାଛ ଖାଇକି ଏମିତି ବୟସ ମୁଁ ହେଇଯାଇଛି। ମାଛ ଖାଇବାକୁ ବହୁତ ଭଲ ପାଏ। ଜେଣ୍ଟସ ମାଛ ଖାଇ ଖାଇ। ଥରେ କାର୍ତ୍ତିକ ମାସ ହେଇଥିଲା, ତାର ଛାଡ଼ ଖାଇ ଦିନ। ଛାଡ଼ ଖାଇ ଦିନ ଘରେ ମାଛ ରାନ୍ଧିବା ଡେରି କଲେ, ମୁଁ ଗୋଟା କଞ୍ଚା ମାଛ ଗିଳିଦେଲି, ତା କଣ୍ଟା ନାଗି ସେଇଦିନ ମୋର ଭଏସ ଏମିତି ଆଉ। ଆଉ ଗୋଟା ମାନେ ଆଙ୍କୁଡ଼ି ପୁରୀ ଖେଞ୍ଚି ଦବ ନା ଗଳି ପଡିବ। ହେଇପାରିଲାନି, ବହୁତ ଚେଷ୍ଟା କରିକିରି ଏଇ କୋଣରେ ନାଗିକି ରହିଲା। ଆଚ୍ଛା ଭାଇ, ଆମ ହୋଟେଲକୁ ଆମେ ଚାହୁଁଛୁ ଯୋଉ ୱେଷ୍ଟେଜ ମାଛ, ଆପଣଙ୍କର ଯୋଉ ମାଛ ଗୁଡ଼ା ପଚି ଯାଉଛି। ୱେଷ୍ଟେଜ? ୱେଷ୍ଟେଜ ମାନେ ଯୋଉ ମାଛ ଗୁଡ଼ା ଆପଣଙ୍କର ଦବି ଯାଉଛି, ବିକ୍ରି ହେଇପାରୁନି, ଏମିତି ଥୋଇଛନ୍ତି। ନାଇଁ, ମୁଁ ଭାବିଲି ମୋର ତ ବାଳିଆ, ମିରିକାଳି ଏସବୁ ମାଛ ନା, ୱେଷ୍ଟେଜ କୋଉଟା ମାଛ? କିନ୍ତୁ ଯୋଉଟା ୱେଷ୍ଟେଜ ମାଛ ଫୋପାଡୁଛନ୍ତି ମାନେ ଯୋଉ ଯୋଉ ମାଛ। ଯୋଉ ମାଛଟା ଆମର ଦବି ଯାଉଛି, ସେଇ ମାଛ ମାନେ କାଇଁ ଦିଅ ଦିଅନ୍ତୁ। ସବୁ ନେଇଗଲେ ଚଳିବ? ହଁ, ଏ ବୋତଲ ଗୁଣ୍ଡି ପଡ଼ିଛି। ଆଚ୍ଛା। ଆହୋ। ହଁ, ଖାଅ। ଆଉ। ହଁ। ଆଚ୍ଛା, ସେଇ ମାଛ ଆମେ ଚାହୁଁଛୁ ଆମ ହୋଟେଲକୁ ନେବା ପାଇଁ। ଆପଣ ଟିକେ ରେଟ୍ କମେଇଦେଲେ ଆମେ ନେଇଯାଉ। ଦେଖନ୍ତୁ, ଆପଣ ଯଦି ହୋଟେଲରୁ ଆଇଛନ୍ତି, ମୁଁ ଜାଣିପାରୁଛି ଆପଣଙ୍କର ମାନେ କାରସାଦିଟା କ'ଣ। ଆପଣ ଚାହୁଁଛନ୍ତି କେମିତି ମାଛରୁ ପଇସା ମାରି ଖାଇବେ। ନାଇଁ, ମାନେ ମୁଁ ଗୋଟେ ପ୍ରକାର ଦଲାଲ, ଆପଣ ବି ଦଲାଲ। ଆମେ ହଉଛୁ ହୋଟେଲ ଦଲାଲ, ଆପଣ ହଉଛନ୍ତି ମାଛ ମାଛ ଦଲାଲ। ଦଲାଲ। ତମେ ହଉଛ ଲେଡିଜ ଦଲାଲ ନି ଆଉ। ଆଚ୍ଛା, ଠିକ ଅଛି, ଆପଣ ଯଦି କହୁଛନ୍ତି, ଦେଖନ୍ତୁ, ମୋର ଏଠି କୌଣସି ମାଛ ଫୋପଡ଼ା ହୁଏ ନା। ମାନେ? ଆପଣ ଯୋଉ କହୁଛନ୍ତି ଆପଣ ମାଛ ଫୋପାଡ଼ି ଦଉଛନ୍ତି, ଯେତେ ପଚ ମାଛ ପଚି ଯାଉ, ମାନେ ପଚିକି ପୋକ ସାଲୁ ସାଲୁ ହଉ, ଲାଷ୍ଟକୁ ଲୋକ ଅଛନ୍ତି ତାଙ୍କ କୁକୁର ପାଇଁ ନେବେ, କୁକୁର ଖାଇବେ। ଦରକାର ପଡ଼ିଲେ ଆପଣ ବି ମାଛକୁ ଛାଡ଼ିକି ସେ ପୋକକୁ ବି ବିକିଦେବେ। ସେ ତାର ଫ୍ରି ଆଉ। ଆଚ୍ଛା ଆଚ୍ଛା ଆଚ୍ଛା, କେତେ କଣ ରେଟ୍ ରହୁଛି ଆର? ଝିଅଟିର କଣ୍ଠ ଭାରି ବଢିଆ, ପୁରା ଲେଡିଜ ମାଛ ଭଳିଆ କଣ୍ଠ ତାର। କୋକିଳ କଣ୍ଠି ପିଲା। କୋକିଳ କଣ୍ଠି। ଆଚ୍ଛା, ଠିକ ଅଛି, ଆପଣ କୋଉ ମାଛ ନେବେ ସେଇ ଅନୁସାରେ ମୁଁ ପଚା ମାଛ ଦେବି। ଯେତେ ପ୍ରକାର ମାଛ ପଚି ଯାଉଛି, ଆମେ ସବୁ ପଚା ମାଛ ନେଇକି ଆମ ହୋଟେଲରେ ତରକାରୀ କରିକି ବିକି ଦବୁ। ହଁ, ଯେତେ ସବୁ ବଡ ବଡ ଫାଇଭ ଷ୍ଟାର ହୋଟେଲ, ଯେତେ ସବୁ ପଚା ମାଛ ବିଭିନ୍ନ ଦଉଛନ୍ତି। ମାନେ ଭେରାଇଟି ମଡର୍ନ କରି କରିକି ଆମେ ତାଙ୍କୁ ଛାଡ଼ିଦବୁ। ଦେଖନ୍ତୁ, ମୋର ଗୋଟେ ପଚା ମାଛ ଅଛି। ପେଟି ଖୋଲିଦେଲେ ତମେ ଜଣେ ବେହୋସ ହେଇଯିବ। ହଁ, କାରଣ ତମକୁ ଲାଗିବ ଯେମିତି ପୋଷ୍ଟ କଷ୍ଟମର ରୁମରେ ପଶିଗଲ ତମେ। ଏତେ ପଚି? ଏତେ ପଚା, କଦାକାର ପଚା। କିଛି ଅସୁବିଧା ନାହିଁ। କିନ୍ତୁ ଯେତେବେଳେ ହୋଟେଲକୁ ନବ, ତା କରେ କରେ ଟିକେ ଧୂପ ଲଗେଇକି ନବ, ନହେଲେ ତା କରେ କରେ ଯିଏ ଥିବେ ସବୁ ବେହୋସ ହେଇଯିବେ। ଏଇ ପଚା ମାଛ ଉପରେ ଆମେ କେମିକାଲ ପକେଇକି ତାକୁ ଆମେ ମସଲା କରିକି ଗ୍ରେଭି କରି ଲୋକ ଖାଇଦେବେ। ହଁ ହଁ କିନ୍ତୁ ତା ରେଟ୍ ତମେ ଏଠୁ 2 ଟଙ୍କାରେ ନେଇକି ସେଠି 5 ଟଙ୍କା କରିଦଉଥିବ ଆଉ। 15 ଟଙ୍କା। 15 ଟଙ୍କା, 15 ଟଙ୍କା। ଆଜ୍ଞା। ଆଚ୍ଛା, ଠିକ ଅଛି, ଦେଖନ୍ତୁ, ତା ରେଟ୍ ଆସିବ ଆମର ଯେମିତି କଦଳୀ ଡର୍ଜନ ଗୋଟା ଅଛି 22 ଟଙ୍କା, ଗୋଟା ଅଛି 12 ଟଙ୍କା, ତ ଡିଫରେନ୍ସଟା ସେଇଆ। ଯୋଉଟା ଆମେ କିଲୋ ବିକୁଛୁ ଏଠି 82 ଟଙ୍କା, ଆପଣଙ୍କୁ ଏ ପଚା ମାଛ କିଲୋ ରହିଯିବ 18 ଟଙ୍କା। କାଇଁ, କାର୍ତ୍ତିକ ମାସ ପାଇଁ ନା ଆଗରୁ ରହୁଛି? ନାଇଁ, ଆଗରୁ ଆଗରୁ ଆଗରୁ। ତମେ ନ ନେଲେ ବି ମୋର କିଛି ତମେ ଯାଏ ଆସେ ନାହିଁ, ମୋର ଲୋକ ଖାଇବେ। ତାମାନେ ଆପଣଙ୍କର ରେଗୁଲାର ଏଇ ମାଛ, ଏମିତି ପଚା ମାଛ ଆପଣ ପଚା ମାଛ ମୁଁ ଲୋକଙ୍କୁ, ଯୋଉଠି ଗୋଟେ ବାହାଘର କର ଧର 1000 ଲୋକ ଖାଇବେ, ସେଠି 500 ଲୋକଙ୍କ ପାଇଁ ପଚା ମାଛ ମୁଁ ଦେଇ ଦଉଛି। ସତରେ? ସତରେ। ବାହାଘର ଭୋଜି ବି ଆପଣ ଦେଇଦିଅନ୍ତି ପଚା ମାଛ? ଆଚ୍ଛା। ହଁ? କିନ୍ତୁ ବଡ ଦୁଃଖର କଥା, କହୁନାହାନ୍ତି। ପଚା ମାଛ ବିକୁ ବିକୁ ଆପଣଙ୍କ ଭାଗ୍ୟ ଆଜି ଠାରୁ ପଚିଗଲା। ମାନେ କଣ ବୁଝିପାରିଲି? ମାନେ ତମେ ବୁଝିପାରୁନ? ଭାଇ, ଏଇଟା ସତରେ ନା ପ୍ଲାଷ୍ଟିକ? ବୁଝିପାରୁନ? ନା। ସିଆଇଡି ଅଫିସର ବହୁତ ଠକିଲେ ଲୋକଙ୍କୁ। ଚାଲ। ଚାଲ। ଦୁନିଆଟା କରପ୍ଟଡ, ତା ଭିତରେ ବି ମାଛ ଦୋକାନୀ କରୁଛି କରପ୍ସନ। କୁଞ୍ଜିଆ ପ୍ରଧାନ ମାଛ ଖାଏ, ମାଛର କଣ୍ଟାକୁ ଲୋକଙ୍କୁ ବିକେ। ମ୍ୟାଡ଼ାମ, ଡାକନ୍ତୁ ତାକୁ। ଚାଲ। ବସ। ସାର୍, ମାନେ ମାନେ ସେଠୁ ଧକ୍କା ମାରି ମାରି ଆସୁଛନ୍ତି ଏ ଯାଏଁ। ଇଏ କଣ, ତମେ ଲେଡିଜ ନା ଜେଣ୍ଟସ ମୁଁ ଜାଣିପାରୁ ବବେ। ଏ ସାର୍, କଟ କଟ ନାଗୁଛି ଏଇଟା। ମାନେ? ଇଏ ଦଉନା। କଣ ସେଟା, କଣ? ପନିକି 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 ଦେଲେ ମୋର ଗୋଟେ ଅଭ୍ୟାସ ଅଛି ତ, ସଦାବେଳେ ପନିକି ଉପରେ ବସେ। ଟିକେ ପାଚିଲା କଡ଼ି ମାନେ ଗନ୍ଧ ଛାଡ଼େ। ଆଚ୍ଛା, କୁଞ୍ଜିଆ ପ୍ରଧାନ, ମାଛ ବିକିବା ହଉଛି ତମ ଜୀବନ। ଆଜ୍ଞା। ଆଚ୍ଛା, ମାନେ ଯୋଉ ମାଛ ବିକିବା ଧନ୍ଦାଟି କେବେଠୁ ଆରମ୍ଭ କରିଛ? ହଁ। ସେଇଟା ଆଜ୍ଞା କହିବାକୁ ଗଲେ ଆରମ୍ଭ ନୁହଁ, ମୋର ଜନ୍ମ ହଉଛି ମାଛ ମାର୍କେଟରେ। ମାନେ ମୋ ଯୋଉ ସମୟରେ ପିଲାମାନେ ସ୍କୁଲକୁ ଯାଆନ୍ତି, ମୁଁ ସ୍କୁଲକୁ ନ ଯାଇ ମୋ ବାପା ମାଛ ବିକୁଥିବ, ମୁଁ ତାଙ୍କରି କରରେ ବସେଇ ମାଛକୁ କାତି ଚଢଉଥିଲି। କାତି ଚଢଉ ଚଢଉ ମାଛ କାଟିଲି, ତାପରେ ବାପା ଆମର ଠସ୍ ହେଇଗଲେ। ବାପା ମରିବାର ଗୋଟେ ରହସ୍ୟ ଅଛି। ବାପା ଥରେ ଖାଉଥିଲେ, କଣ୍ଟା ନାଗଲା, ମରିଗଲେ। ସେଇ ଦିନଠୁ ମୁଁ ବାପାଙ୍କ ବ୍ୟବସାୟକୁ ଆଦରି ନେଲି। ନେଇକି ମାନେ ମାଛ ବେପାର ଏତେ ଲାଭ ଯେ ସବୁ ଜିନିଷ ପଚିଯିବ, ନଷ୍ଟ ହେଇଯିବ, କିନ୍ତୁ ମାଛ ପଚିଗଲେ ବି ଲୋକ ଖାଇବେ। କାରଣ ମାଛ ପଚିଗଲେ ତ ଶୁଖୁଆ କରି ବିକି ମାଛ ବାସ୍, ମାଛ ପଚିଗଲେ ଶୁଖୁଆ ହେଇଗଲା, ଲୋକ ତାକୁ ଖାଇଲେ। ଶୁଖୁଆ- ସବୁଠୁ ବଢିଆ କଥା ହଉଛି ଯୋଉ କାର୍ତ୍ତିକ ମାସଟା। କାର୍ତ୍ତିକ ମାସରେ ଆପଣ ଭାବୁଥିବେ ଲୋକ ଆଇଁଷ ଖାଉନାହାନ୍ତି, କିନ୍ତୁ ଦେଖିବେ ଆପଣ ହାତ ବୁଲେଇ ଦେବେ, ଚାରି ପାଞ୍ଚଟି ବୁଢୀ ଲୋକଙ୍କୁ ଛାଡ଼ିଦେଲେ, ବିଧବା ବୁଢୀଙ୍କି, ଆଉ ସମସ୍ତେ ମାଛ ଖାଉଥିବେ। ଆଚ୍ଛା, ଏଇ ଯୋଉ ଆଉ ବେଶୀ ତ ସାର୍ ଗୋଟେ କଥା କହିବି, ଏଇ ଯୋଉ ଲେଡିଜ ମାନେ, ଏମାନେ ଉଣ୍ଡାଳୁଥିବେ କ୍ୟାଲେଣ୍ଡରରେ ଓଷାଠୁ ଛାଡ଼ ଖାଇ କହୁନ ଛାଡ଼ ଖାଇ ହବ ତ ଛେଳି ମାଂସ, ବୋଦା ମାଂସ, ଇଏ ମାଛ ମାଂସ ସବୁ ଖାଇ ଚାଲିବେ, ଭୁସି ଚାଲିବେ। କଣ କହିଲୁ? ସାର୍, ଏଇ ଗୋଟେ ମାଇଲେ ମୁଁ ଆରେ ଚାରି ଆରେ ଆରେ, ଆରେ। ଆଚ୍ଛା, ତମେ କଣ ମାଛ ଦୋକାନ କରିବା ପୂର୍ବରୁ ଗୁଣ୍ଡାଗିରି କରୁଥିଲେ କି? ଆରେ, ଆରେ, ଗାଲରେ ଗୋଟେ କଣା କଟା ଚିହ୍ନ। ଖାଇଛୁ। ଏତେ ମାର୍କେଟିଂ ସିନ୍ ଦେଖାଅନି ମା। କଣ ହେଇଛି କଣ? କହିଲୁ ଏ କଥା କାଇଁ କହିଲୁ? ହଁ, ଏତେ ସକଉଛ କଣ ଏଠି? ଏଟା ଅଫିସ, ତମ ଘର ନୁହଁ। ରୁହନ୍ତୁ ମ୍ୟାଡ଼ାମ, କଣ ସେଟା କହିବାକୁ ଚାହୁଁଛି? ଏ ମଣିଷ ନା ଟେପ୍ ରେକର୍ଡ? ଥରେ ବାଜିଲେ ବାଜି ଚାଲୁଛନ୍ତି। ମୋର ଗୋଟେ ପାଥାଟିକ୍ ସିନ୍ ପଡ଼ିଛି, ମୁଁ ଆପଣଙ୍କୁ କହୁଛି, ଆପଣ ମୋ ଉପରେ ଗରମ ଖାଉଛନ୍ତି। ସାର୍, ଏ ପ୍ରଶ୍ନ ଆଉ କେବେ ପଚାରିବେ? କାଇଁ? ନା, ଯେମିତି ପରୀକ୍ଷାରେ ଲଙ୍ଗ କୋଶ୍ଚିନ୍ ଦେଖିଲେ ଛୁଆଙ୍କର ମୁଣ୍ଡ ବୁଲାଏ, ଏ ପ୍ରଶ୍ନ ପଚାରିଲେ ମୋ ଦେହ କଣ ହେଇଯାଉଛି। କଣ ପାଇଁ? ସାର୍, ଏଇଟାକୁ ତ ଗୋଟେ ମାଛ ନାଞ୍ଜ ପିଟିଦେଲେ ମୁଁ ଖୁସି ହେଇଯାନ୍ତି, କିନ୍ତୁ ମୋ ସାଇଡରେ ଗୋଟେ ମାଛ ଦୋକାନୀର ସ୍ତ୍ରୀ, ସିଏ ତା ନାଞ୍ଜକୁ ଆଣି ପିଟିଦେଲା। ହ୍ୟାଲୋ, ହଁ, କଣ୍ଟିଆ 7 କିଲେ, ଇଲିଶି 5 କିଲେ 500, ଅଖଣ୍ଡିଆ ହେଇଯାଉଛି ମୁଁ, 6 କିଲୋ କରିଦିଅ। ଆଚ୍ଛା, ହଉ। ହଁ, ଭାକୁଡ଼ 60। ହଁ, ଠିକ୍ ଅଛି, ହଉ, ପହଞ୍ଚିବ, କିଛି ନାହିଁ। ହଁ, ଡାଲାଟା ପଠେଇଦେବେ, ଡାଲାଟା ବାବଦ 300 ଟଙ୍କା କାଟିଦେବି। ହଁ, ହୁଁ, ରହିଲି। କଣ୍ଟିଆ 7 କିଲୋ ହେଲେ ବୋଲେ ତମେ ଏମିତି ହାତ ବାଡ଼ଉଛ, ମୁଁ ହେଲି ମାଛ ନାଞ୍ଜ ବାଡ଼ଉଛି। କ'ଣ ହେଇଛି? ଓ ବାବୁ, ମାଛ ଦବ। ଏଇଟା କି ପ୍ରକୃତି ଓ ବାବୁ, ଇଏ କ'ଣ? ମାଛ ଦେବି, ହଁ, ତାପରେ? ମୋର ବାହାଘର ଅଛି, ଆମ ଦି ଜଣଙ୍କର। ଦି ଜଣଙ୍କର ବାହାଘର? ଆଉ କ'ଣ ତିନି ଜଣଙ୍କୁ ବାହା ହୁଅନ୍ତି? ଦି ଜଣ। ଆକ୍ଚୁଆଲି ଆମ ବାହାଘର ଅଛି। ଓହୋ, ତମ ବାହାଘର। କ'ଣ ହେଲା ସବୁ? ମାଛ ଆମର 1 କୁଇଣ୍ଟାଲ ଦରକାର। ମାଛ ତମର 1 କୁଇଣ୍ଟାଲ ଦରକାର? କେତେ ଲୋକ ଖାଇବେ କି? ସେଇଟା ତ ଆମେ ଏପର୍ଯ୍ୟନ୍ତ ହିସାବ କରିନୁ। ଓ, ତମର ଆନନ୍ଦ ବଜାର, ଯିଏ ଆସିବ ଖାଇବ। ତାହେଲେ ଅଧିକା ନେଇଯାଅ ମାଛ, ମାଛ ସାଙ୍ଗରେ ବିହନ କାଟି ପୁଟି ସବୁ ନେଇଯାଅ, ପକେଇ ଦେଇଦେବ, ପୁରା ଗୋଟେ ଘାଣ୍ଟ କରିଦେବ ଆଉ କ'ଣ। ନା ନା, ଆମର ପୁଣି ଆମାଉଣ୍ଟ କରିବୁ ନା, କାହାକୁ କହିବୁ କାହାକୁ କହିବୁନି। ତମ ତମେ ଭାଇ କ'ଣ କେମିତି ଏ ପିଲାଟିକି ପାଇଲ? ଏ ଅନ୍ଧକୁ ତମେ ଭଲ? ନା ନା, ମୁଁ ଅନ୍ଧ ନୁହଁ। ଆଉ? ଓହୋ, ଆଖି ଦେଖେଇଦେଲ, ତମେ ଅନ୍ଧ ନୁହଁ। ଆଚ୍ଛା, ଠିକ୍ ଅଛି। ଏଇଟା ତମେ ଯାତ୍ରା ବାଟରେ ଥିଲ କି? ମୁଁ ଦେଖିଛି ତମକୁ, ପାଦର ପାଉଁଜି ମୋର ଖସିଗଲା ଯୋଉ କରୁଥିଲା ଚିହ୍ନାଟ, ତମେ ଗୋଟେ କରୁଥିଲ ହାତରେ, ତମର ଭଳିଆ ଲାଗୁଛି ଗୋଟେ। ଆଚ୍ଛା ଆଚ୍ଛା ଆଚ୍ଛା, ହଉ ତାହେଲେ ମାଛ ତମର କେତେ ଦରକାର? 1 କୁଇଣ୍ଟାଲ। 1 କୁଇଣ୍ଟାଲ। ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ହେଇଯିବ 1 କୁଇଣ୍ଟାଲ। ଆଚ୍ଛା, ଇଏ କହୁଛନ୍ତି ମାନେ ହେଇଛି। ତମ ଜଣଙ୍କ ବାହାଘର? ହଁ, ଆକ୍ଚୁଆଲି ଆମ ଦୁଇ ଜଣଙ୍କର ମ୍ୟାରେଜ। ରୋହି ସାଙ୍ଗେ ଇଲିଶିର ବାହାଘର। ଆଚ୍ଛା ଆଚ୍ଛା, ଭଉଣୀ, ଆପଣ ଟିକେ ଏଠିକି ଆସନ୍ତୁ, ଟିକେ ଏଠିକି ଆସନ୍ତୁ। ହାତଟା କ'ଣ ପକଉଛ ଯେ? ଆଉ କ'ଣ ଗୋଡ଼ ପକେଇବି? ତମକୁ ଡାକିବି, ହାତ ଡାକିବି ନା? ଭଉଣୀ, ଶୁଣୁନା। ରୁହ, ମୁଁ ତମେ ଟିକେ ସାଇଡ୍ ଦିଅ। ସାଇଡ୍ ଦିଅ। ବଢ଼ିଆ ପିଲା ଇଏ। ତମେ ଗୋଟେ ବୋକା ଭଳିଆ ଠିଆ ହେଇଛ, କିଛି କହିପାରୁନ କେତେ କ'ଣ ମାଛ ଦରକାର। ସେ ସ୍ମାର୍ଟଲି ଭଳିଆ ଛୁଟି ଛାଡ଼ିକି କଥାଟା କରୁଛନ୍ତି। ହଁ, ତମର କେତେ ମାଛ ଦରକାର? ଆକ୍ଚୁଆଲି ଆମର 1 କୁଇଣ୍ଟାଲ ମାଛ ଦରକାର। 1 କୁଇଣ୍ଟାଲ। ଆଚ୍ଛା, ରୋହି, ଭାକୁର ନା ଇଲିଶି ଦବା ନା କ'ଣ ଦବା, ଡିସାଇଡ୍ କରି ରାତିରେ ଆସି ଲେକ୍ଚର କରି ମୋତେ କୁହ। କହିଲା ବେଳକୁ ଏଠି ତମେ କହିପାରୁନ। ଆ ରୋଷେଇଆ ଠାରୁ ଲିଷ୍ଟଟା ଆଣିଲା ପରେ ତ କହିବି। ଓ, ରୋଷେଇଆ ଠାରୁ ଲିଷ୍ଟ ଆଣିଲା ପରେ କହିବ, ଏଇନା ତମେ କହିପାରିବନି। ଦୋକାନ ପାଖକୁ ଆଇଛ ତମେ ବୋଧେ, ମାନେ ଗୋଟିଏ ମାଛ ଖାଇବା ଲୋକ ତମେ। ତମେ ଏଇଟା ଟିକେ ଛାନିଆ ହେଇଯାଉଛ। କୋଉଥିରେ କୋଉ ମାଛ ପକେଇବ, ସେ ପୁଣି ଲିଷ୍ଟଟା ଦେଲେ ତ କହିବି। ଆରେ ଭାଇ, କୋଉଥିରେ କୋଉ ମାଛ ପକେଇବ କଥା ବୋଲି କ'ଣ ଭାତରେ ମାଛ ଗୋଳେଇ ଘାଣ୍ଟ କରିବ ନା କ'ଣ? ଘାଣ୍ଟିଆ କରିବ, ପୁଣି ମୋର ମାଛ ଝୋଳ ହବ, ଚିଲି ମାଛ ହବ। ଚିଲି ମାଛ, କୋବି ମାଛ, ଇଏ ମାଛ, ଇଏ ମାଛ, ଭେରାଇଟି ପ୍ରକାର ମାଛ। ଆକ୍ଚୁଆଲି ସେ ଲିଷ୍ଟ ଦେଇନାହାନ୍ତି, ଦେଇଦେଲେ ଆମେ ଆସି ଆଉଥରେ ଦେଇଦେବୁ। ଠିକ୍ ଅଛି, ତମେ କହିଲାରୁ ମୁଁ ଟିକେ କୁଲ୍ ହେଇଗଲି। ଗୋଟେ କଥା ଖାଲି ଶୁଣ। ହାତଟା ଛାଡ଼। ଆରେ ଭାଇ, କି ବାଜ୍ୟ ପ୍ରକୃତି ସେ। ମୋର ମୋର ଗୋଟେ ଝିଅ ବୟସର ହେବେ, ଯଦି ହାତ ପକେଇଲେ ଅସୁବିଧା କ'ଣ? ଏଠିକି ଆସ। ତମର ଯାହା କଣ୍ଟାକ୍ଟ, ତମେ ମୋତେ କଣ୍ଟାକ୍ଟ କରିବ। ଆଚ୍ଛା। କୁଞ୍ଜିଆ ଭାଇ ମାଛ ଦୋକାନ ଏ ଏରିଆରେ ଫେମସ୍। ଆଚ୍ଛା, ଠିକ୍ ଅଛି। ହେଲା, ଯା, ସନ୍ତୁଷ୍ଟ ତ? ଯା, ଯେତେବେଳେ ଯା ଫୋନ୍ କରିବ, ମାଛ ପଠେଇଦେବି, କିଛି ଅସୁବିଧା ନାହିଁ। ହଁ, କିନ୍ତୁ ଏ ଆକୁ ଜମା ଆଣିନଥିବ, ତମେ ଏକା ଆସିଲେ ଭଲ ହବ। ପୁରା ଗୋଦାମ। Actually, ଆମ ଦୁଇ ଜଣଙ୍କର ମ୍ୟାରେଜ ତ, ସେଥିଲାଗି ମୁଁ ଭାବିଲି ସାଙ୍ଗରେ ନେଇ ଆସିବି। ନାଇଁ, ତମେ ଯଦି ଦି ଜଣ ଆଇଲ, ବାମୁଣକୁ ଡାକେଇଲନି, ଦି ଜଣ ପଳେଇ ଆଇଲୁ। ହଉ ଯାଅ। Actually, ଏଇଟା ମୋର ମାଛ ଦୋକାନ, ତମେ ଯଦି ଏକା ଆସିବ, ମୁଁ ତୁମକୁ ମାଛ ଗୋଦାମ ଦେଖେଇଦେବି, ବଡ଼ ବଡ଼ ମାଛ ଅଛି। ହେଲା, ଯାଅ। ଠିକ୍ ଅଛି। କୋଉଠି ପଳେଇ ଆଉଛି ଗୋଟେ। କଣ କି ସୁନ୍ଦର ଝିଅ, ମୋ ସ୍ତ୍ରୀଟା ଏମିତି ହେଇଥାନ୍ତା କି ନାଇଁ, ମୋ ଭଳି ଗୋଟେ ଫଟା ମାଛ ପଡ଼ିଛି। ଆରେ କୁଞ୍ଜିଆ। ହୁଁ, ଆରେ। ଏ! ଆରେ ଭୁଞ୍ଜିଆ, ତୁ କୁଆଡ଼େ? ସେ ଦୋକାନ ଲାଗି I, ସେଇଠି ସେଇଠି ଯାଇକି ପକା, ଏଠି ବସନା। କାଇଁ? ଆମ ବେପାର ଗୋଟେ କି ହଉନି, ଚିଙ୍ଗୁଡି ଗୋଟେ, କରଣ୍ଡି ଗୋଟେ ବିକ୍ରି ହଉନି ସକାଳୁ। ତୁ କ'ଣ ବିଏମସି? ମାନେ? ଆଉ ଦୋକାନ ସେଠି ପକା, ଏଠି ପକେଇଲେ ତୋର କ'ଣ ହେଲା? ବାବା, ବେପାର ହଉନି। ଆଗେ କିଏ ଦୋକାନ ଦେଇଥିଲା ଏଠି? ଆବେ, ତୁ ଏଠି କରରେ ଗୋଟେ ଆଗରୁ ଗୋଟାଏ ମାଛ ଆଣି ଏଠି ବିକୁଥିଲୁ, ଯେମିତି ତୋର ଚେର ହେଇଗଲା, କିଲୋ 2 କିଲୋ ମାଛ ବିକିଲୁ, ତାପରେ ଟଲି ନଗଉଛୁ। ମୋ ଦୋକାନ ପାଖରେ ଆସି ମୁଁ ତୋତେ ଚାନ୍ସ ଦେଲି, ତୁ ମୋତେ ଆର୍କିନ ଦେଖଉଛୁ। ଏ, ସେମିତି ବଡି ବଡି କଥାବାର୍ତ୍ତା କରିବୁନି। ତୁ ଯା, ସେ ନିମ ଗଛ ମୂଳେ ବସିବୁ, ଯା, ସେଠି ଭଲ ବେପାର ହବ, ଯା। କାଇଁ? ଷ୍ଟାଣ୍ଡାର୍ଡ ହେଇନି ଏଠି ଦୋକାନ ଦେଲା ବେଳେ। ମୁଁ ମାଛ ଦୋକାନ ନା ଦାରୁ ବ୍ରହ୍ମ? ନିମ ଗଛ ମୂଳେ ବସିବୁ? କଲା ଦାରୁ ବ୍ରହ୍ମ। ଯା ଯା, ଏଠି ମାଛ ବିକୁ, ଯା। ମାଛ ବିକୁ। ଓ, ଭିଆଇପିଟା ଆଇଲା, ପଳା, ମୁଁ ଆଗରୁ ପଳା, ମୁଣ୍ଡ ଟେନସନ୍ ଅଛି। ଅନାନି, କାର୍ତ୍ତିକ ମାସ ବେପାର ବର୍ତ୍ତମାନ ନାହିଁ, ମୋ ମୁଣ୍ଡ ଟେନସନ, ତୁ ମୋଟେ ମୁଣ୍ଡ ଗରମ କର ନା। ବ୍ଲଡ ପ୍ରେସର ବାହାରିଲା ନା? ବେଶୀ କଥାଟା ତୁ କରୁଛୁ। ବା, ଯା ସେଠି ଯା। ତୋ ମନକୁ ଆଉ ତୁ ଚିହ୍ନିନୁ ମୋ ସ୍ତ୍ରୀ କି? ଜାଣିନୁ ପୁଅ, ବୁଝିଲୁ ନା? ତୁ ଆସୁନୁ, ତୋ ସ୍ତ୍ରୀ ମୋର ଉଖାଡ଼ିବ। ବେ, ସ୍ତ୍ରୀ ଉଖାଡ଼ିବ। କଣ କରିବ? କଣ? କଣ କରିବ? କଣ କରିବ? ତତେ ମୁଁ କହିଯାଉଛି, ଭଲ ରୋଷା ଯଦି ହାରମ ଦାଦା, ଦୋକାନ ଉଠେଇ ସେପଟେ ପକା, ମୁଁ ବେପାର ମାନ୍ଦା ହଉଛି। ଦେଖ ମାନ୍ଦା, ଏଥର ମୋ ସ୍ତ୍ରୀ ତମର କରିବ ଧନ୍ଦାକୁ ନନ୍ଦା। ହଁ, ଡାକ ତୋ ସ୍ତ୍ରୀ। କାଟିଲା। କିଅଣ ରେ ବାଡ଼ିପଡ଼ା, କିଅଣ କହୁଥିଲୁ ମୋ ଗେରସ୍ତକୁ? ଆଉ କୋଉଠି ଏ ଭାଷା ଶିଖେଇଛୁ? ଖାଲି ଘଣ୍ଟା ଗୋଟରେ କିଅଣରେ କିଅଣରେ କହିକି ମୋ ମୁଣ୍ଡ ଖରାପ କରୁଛୁ। ମୋ କଥା ଶୁଣ। ଆଜ୍ଞା। କିଅଣ କହୁଥିଲୁ ତୁ? ନାଇଁ, ମୁଁ ମୁଁ ଭଦ୍ରାମରେ କହୁଥିଲି, ମୁଁ କହୁଥିଲି ଦୋକାନଟା ସେପଟକୁ ନିଅନ୍ତୁ। ଦେଖ ଭଉଣୀ, ମୋ ଦୋକାନ ଭଉଣୀ? ତାହେଲେ ତମର କ'ଣ କହୁନା? ମୁଁ କିଅଣ ଭାଇ ତୋର କିସ ହେବି ରେ? ସିଏ ତ ମାମୁଁ ଝିଅ। ହଁ। ଭଉଣୀ, ମାମୁଁ ଝିଅ। ମାମୁଁ ଝିଅ କିରେ ମୁଁ ତୋର? ଦେଖ, ତମେ ଦି ଜଣ ଦୁଇ ଆରେ ବାଡ଼ିପଡ଼ା, ଯୋଗିଣୀ ଖିଆ, ତୋତେ ବାରମ୍ବାର କହୁଛୁ ଏଇଠୁ ଏଇଠୁ ଦୋକାନ କାଢେ ବୋଲି। ବାଡ଼ିପଡ଼ା, ଏଇଠି ଦୋକାନ ପକେଇଛୁ, ଆମ ବେପାର ହଉନି, ସବୁ ଦେଖୁଛୁ ଟି? ଭଉଣୀ। ମାଛ କାଟି ଗୋଟେ କଚ କଚ କରି କାଟି ପକେଇ। ନାଇଁ, ନାଇଁ। ଅନାନି, ଶିଳରେ ଘଷିକି ଆଣିଛି, ଚକଚକ ଦେଖାଉଛି। ହଁ। ପକେଇ ଦେ ଯୋଉଟା କଥାବାର୍ତ୍ତା କରନା। ନାଇଁ ନାଇଁ, ତମେ ତ କଥାଟା କରୁଛ, ସେଇଟା କାଇଁ ହଲ ହଲ କରୁଛ? ସେଇଟାକୁ ରଖ। ଏଇଟା ହଲ ହଲ କରୁଛି। ତତେ ଯଦି ହାଣିବି ମୁଁ, ବାଡି ବଡ ଯୋଗିଣୀ କେ, ତୁ ଚିହ୍ନିଛୁ ମତେ ବାଡି ବଡା? ଦେଖୁଛୁ, ରୂପ ଦେଖୁଛୁ? ଅଭଦ୍ର ସ୍ତ୍ରୀ ଲୋକ କଥା କଥାରେ। ଏଇ, ଅଭଦ୍ର କଣ କହୁଛୁ? ଦେଖୁଛି। ଆଉ ବାଡି ବଡ, ତୁ ମତେ ଚିହ୍ନିନୁ ରେ ପୁଅ। ମୋ ଗେରସ୍ତକୁ ତୁ କଥା କହିଦବୁ? ଆଁ? ଦେଖନ୍ତୁ, ଯଦି ଝଗଡ଼ା କରିବାର ଅଛି, ଆମେ ଦି ଜଣ ଖେପ ପକେଇକି ଆଣେ। ଆମେ ଦି ଜଣ ନଡ଼ା ନଡ଼ି ହଉଛୁ, ମୋ ସ୍ତ୍ରୀକି ଡାକୁଛି, ତମ ସାଙ୍ଗେ ଝଗଡ଼ା କରିବ, ଦେଖିବି ତମର। କେବେ ତୁ ସ୍ତ୍ରୀ ଯୋଗିଣୀ କିଏ? ଏ, ମାରିଦବ। ଏ, ମାରିଦବ। କୁଞ୍ଜ, ତମେ ଗାଁ ଗାଁ ବୁଲି ସାଇକେଲରେ ମାଛ ବିକ୍ରି କରୁଥିଲ, କିନ୍ତୁ ତମର ଏତେ ଲାଭ ହେଲା ଯେ ତମେ ଶେଷରେ ଗୋଟେ ମାଛ ଦୋକାନ କଲ। ତମର କେତେ ଲାଭ ହେଲା? ନାଇଁ, ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ମୋ ବାପାଙ୍କ ସାଇଡରେ ବସି ମାଛ ବିକୁଥିଲି। କିନ୍ତୁ ବାପା ଆମର ହଉଛନ୍ତି ମହାଚାଲାକ। ଯେମିତି ମାନେ ଆମର ଅଛି ପେପର ବାଲା ଗାଁ ବୋଲି ପେପର ବିକୁଛି କି କ୍ଷୀର ବାଲା ଆଣିକି କ୍ଷୀର ଦଉଛି, ସେମିତି ବାପା କହିଲେ, ଆଉ ଯୋଉଠିକି ଯାଇ ହଉନି, ତୁ ସବୁ ଏରିଆ ବି କଭର କର। ଯେମିତି ଆମର ନାଁ ରହିବ ମାଛ ଦୋକାନୀ। ଯେମିତି କ୍ଷୀର ବାଲା ନାଗୁଆ ଆସି କ୍ଷୀର ଦଉଛି, ସେମିତି ମୁଁ ଲୋକଙ୍କ ଦୁଆର ମୁହଁରେ ମାଛ ଦିଟା ନେଇ ପକେଇଦେଲେ ବି ଏଠି କୁକୁର ଖାଇବନି। ସେ ଜାଣିପାରିବ ଯେ ମାଛ ହେଇଛି, ସେ ଘରକୁ ନେବେ। ତମେ ନାଗୁଆ? ନାଗୁଆ ମୁଁ। ଆଚ୍ଛା, କୁଞ୍ଜିଆ ପ୍ରଧାନ, ବାପା ନା ଧରଣୀ ପ୍ରଧାନ? ଧରଣୀ ପ୍ରଧାନ, ତାଙ୍କ ନାଁ କରଣୀ ପ୍ରଧାନ। ଭାଇ ନା ହଉଛି ପ୍ରଦୀପ ପ୍ରଧାନ। ପ୍ରଦୀପ ପ୍ରଧାନ। ଆପଣ କେମିତି ଜାଣିଲେ? ଆମେ ସବୁ ରିପୋର୍ଟ ତମ ବିଷୟରେ ନେଇଛୁ। ଆଚ୍ଛା ଆଚ୍ଛା ଆଚ୍ଛା, ଗୋଟେ କଥା କୁହ ଯେ ତମେ ଇଆଡ଼େ ଅନା। ଆଜ୍ଞା। ହେଲା କି, ତମେ କ'ଣ ଭାବୁଛ ସେ ଗୋଟେ ମାଛ କି? ସେ ଗୋଟେ ବିଷ, ବିଷ। ତମେ କୁହ ଯେ ତମେ ପଚା ମାଛ ଉପରେ ରକ୍ତ ବୋଳି ଦିଅ କ'ଣ ପାଇଁ? ମାନେ ଗୋଟେ ମାଛ କାଟିକି ସେ ରକ୍ତକୁ ଚାରିଆଡ଼େ ଏମିତି ଏମିତି ଲଗାଅ। ନାଇଁ, ଯୋଉ ପଚା ମାଛ ଆପଣ କେତେ ତାହେଲେ ଆଣିଛନ୍ତି ବୋଧେ? ଆଉ ତମ ଦୋକାନରୁ ତମକୁ ଧଇଲୁ, ପଚା ମାଛ ଥୋଇଥିଲ। ଲୋକଙ୍କ ଆଖିରେ ଯେ ଏଇଟା ହଉଛି ଫ୍ରେଶ ମାଛ। ଯଦି ମୁଁ ପଚା ମାଛ ତାର ଆଗକୁ ଆଣିଥିବି, ସେଥିରେ ଚାରିଟା ମାଛି ହୁଏ, ଲୋକ କହିବେ ଏଇଟା ପଚି ଯାଇଛି। ତେଣୁ ଟିକେ ଫ୍ରେଶ ରକ୍ତ ବୋଳି ଦେଲେ ଅଲଗା ମାଛରୁ ଖେଞ୍ଚିକି। ଏଇଟା କଣ? ସିନ୍ଦୁର ବି ଆଇଁଷ ଗନ୍ଧ ହଉଛି। ଏଇଟା ସିନ୍ଦୁର ନା ବ୍ଲଡ? ନାଇଁ ନାଇଁ, ମ୍ୟାଡ଼ାମ ଠିକ ଜାଣିଛନ୍ତି। ମାନେ? ଏଇଟା ହଉଛି ମାଛର ବ୍ଲଡ। ମୁଁ ଯୋଉ ସେଇଟା ଖେଞ୍ଚେ, ପ୍ରଥମେ ମୋ ମୁଣ୍ଡରେ ଲଗେଇଦିଏ। ଓଫୋ, ମାନେ ଠାକୁରଙ୍କୁ ବି ତମେ ଠକି ଚାଲିଛ। ଠାକୁରଙ୍କୁ କାହିଁ ଠକି? ଆଉ ଆଉ ମୁଣ୍ଡରେ ଟିକେ ସିନ୍ଦୁର ଲଗେଇ ଫିଲ୍ମ ବାଲା ବା ରକ୍ତ ସିନ୍ଦୁର। ଆଚ୍ଛା। ଆଚ୍ଛା, ତମେ ଦୋକାନ ଯେତେବେଳେ ଖୋଲୁଛ, ମାନେ ଧୂପ ଦଉଛ, ସେତେବେଳେ ଧୂପ କଣ ମାଛ ମୁଣ୍ଡରେ ଲଗେଇ ଦଉଛ? ନାଇଁ, ମୋ କାନରେ ଗେଞ୍ଜି ଦଉଛି। ଆରେ, ମାଛ ଦୋକାନ କରିଛି, ମାଛରେ ଗେଞ୍ଜିବି ନା ଆଉ କୋଉଥିରେ ଗେଞ୍ଜିବି? ଅଦ୍ଭୁତ କଥା। ଏଟା ଆଇଁଷ ହେଇଗଲା ନା, ଭଗବାନ ଅସନ୍ତୁଷ୍ଟ ହେବେ, ଅପବିତ୍ର ହେଲା। କି ଅଦ୍ଭୁତ କଥା, ଭଗବାନ ଆଇଁଷ ହେଲା? ନାଇଁ, ନାଇଁ। ମଣିଷ ଜୀବନ ରକତ ମାଉଁସ ସବୁ ଆଇଁଷ ବାବୁରେ। ମଣିଷ ନିଜେ ହଉଛି ଆଇଁଷ, ଆଉ ଆଇଁଷରେ ଗେଞ୍ଜି ଦେଲି? ଅଦ୍ଭୁତ କଥାଟା କରୁଛନ୍ତି। ଆଚ୍ଛା, ଆମ ପାଖରେ ଗୋଟେ କମ୍ପ୍ଲେନ ଅଛି, ତମେ କାର୍ତ୍ତିକ ପୂର୍ଣ୍ଣିମାରେ ବି ମାଛ ଦୋକାନ ଖୋଲା କରିକି ରଖ, କଣ ପାଇଁ? କାର୍ତ୍ତିକ ମାସ ଗୋଟେ ଧର୍ମ ମାସ। ସେ ମାସରେ ବି ଅନ୍ୟ ମାଛ ଦୋକାନୀ ମାଛ ଦୋକାନ ବନ୍ଦ କଲେ ବି ତମେ ବନ୍ଦ କରନି। ଆଉ ତାକୁ ଠେଲିକି ମୁଁ କୁଆଡେ କଣ ନେଇ ପଳେଇବି ନା କଣ? ଦୋକାନଟା ବନ୍ଦ କରିଦେବେନି ତମେ? ଦୋକାନ କାହିଁ ବନ୍ଦ କରିବ? ଆଉ? କାର୍ତ୍ତିକ ମାସରେ ଲୋକ ମାଛ ଖାଉଛନ୍ତି। ଆଉ ମାଛ ଖାଉନାହାନ୍ତି, ତମେ ଜାଣିଛ ଭାରି। ଆଉ ମାଛ ଦୋକାନ ଖୋଲେ, ସାଇଡରେ ମୋ ସ୍ତ୍ରୀ କି ବସେଇ ଦେବି, ବସେଇ ଦେଇ ସେ ତାର ପରିବା ବିକିବ, ମୋର ଏପଟେ ମାଛ ଆଚ୍ଛା। ବିକିବି। ଗୋଟେ ଆସିଷ୍ଟାଣ୍ଟ ଆପଣଙ୍କ ସ୍ତ୍ରୀ ରଖିଛନ୍ତି? ହଁ, ସେ ତାର ପରିବା ବିକିବ, ମୁଁ ଏପଟେ ମାଛ ବିକିବି। କାଳେ ବିକ୍ରି ହଉ ହଉ ଏପଟେ ପରିବା ନଉ କି ଗୋଟେ ଦିଟା ମାଛ ନେଇଯିବ। ସମସ୍ତେ ଜାଣିବା ଦରକାର ଯେ କୁଞ୍ଜ ମାଛ ଦୋକାନ ସବୁବେଳେ ଖୋଲା। ବାସ୍, ଯେମିତି ଏସଟିଡି ବୁଥ୍, ଏଟିଏମ୍ ସବୁବେଳେ ଖୋଲା, ସେମିତି ମୋ ଦୋକାନ ସବୁବେଳେ ଖୋଲା। ଆଚ୍ଛା, ତମ ନାଁଟା ହଉଛି ପ୍ରକୃତରେ ସାର୍ଟିଫିକେଟ କୁଞ୍ଜ ବିହାରୀ ପ୍ରଧାନ। କଣ ହଁ, ବିହାରୀ। ବିହାରୀ ପ୍ରଧାନ। ତମେ ପ୍ରକୃତରେ ବିହାରୀ? କାଇଁ? ଆଉ ତମେ ପଚା ମାଛକୁ ବିକି ଦଉଛ। ପଚା ମାଛ ବିକିବି ମାନେ ଆଉ ମୋ ପରିବାର ଚଳିବ କେମିତି? ତମେ ଚଳିବ। ଆଚ୍ଛା, ତ ମାନେ ବରଫଟା ହଉଛି ତମ ମାଛ ବେପାର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ। ବରଫ ହଉଛି ମୋ ଜୀବନ। ବରଫ ନଥିଲେ ଆମେ କଣ କୋଠା ବାଡ଼ି ପାରିବୁ ନା ଆମେ କଣ ପଇସା ରଖିପାରିବୁ? ଆମେ ଯଦି ଫ୍ରେଶ ମାଛ ଆଣି ଆପଣଙ୍କୁ ଦେଇଦେବୁ, ତାର ଲାଭ କଣ? ବରଫ ଦିଟା କରରେ ଗେଞ୍ଜି ଗଲେ ସେ ଜକ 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 ହେଇ ପାଣି ତା ଭିତରେ ରହିଲା, ମାଛର ଓଜନ 200 ବଢିଗଲା। ସେଇଟା ହଉଛି ତାର ଲାଭ, ତାର ପ୍ରୋସେସିଂ। ଆଚ୍ଛା ଆଚ୍ଛା ଆଚ୍ଛା, ତମେ ମାଛ କୋଉଠୁ କଲେକ୍ସନ କର? ମାଛ କଲେକ୍ସନ ଯୋଉ ମୁଁ କରେ, ତମେ ତ ଭୂଗୋଳ ପଢିବ ମତେ ଲାଗିଲାଣି। କାଇଁ? କୋଉଠୁ କଲେକ୍ସନ କର, କେମିତି, ଏତେ ପ୍ରଶ୍ନ ଭାଇ। ଏତେ କଥା ପଚରା ହଉଛି, ସବୁ କଥା ପରେ ବିଚାର ହବ ତମକୁ କୋଉ ଦଣ୍ଡ ମିଳିବ। ଦେଖ ଭାଇ, ପାରାଦୀପ, ନୟାଗଡ଼, ଚିଲିକା, ଲାଷ୍ଟ ହଉଛି ଆମ ସେଣ୍ଟ୍ରାଲଟା ହଉଛି ଆନ୍ଧ୍ର। ଆନ୍ଧ୍ରରୁ ମାଲ ଆସିବ। ପାରାଦୀପରୁ ଆସିବ ଲୁଣି ମାଛ, ଏପଟୁ ଚିଲିକାରୁ ଆସିବ ମିଠା ମାଛ, ନୟାଗଡ଼ରୁ ଆସିବ ମିଠା ମାଛ, ସେପଟୁ ଆନ୍ଧ୍ରାରୁ ରୋହି, ଇଲିଶି, ଯାହା ସବୁ ସେ ସେପଟୁ ସେ ସବୁ ତମ ଆର ଫୋନ ଗୋଟେ ଫୋନ ଆଇଲା। କଣ ପାଇଁ? କଣ ପାଇଁ କିଏ ଫୋନ କରିଛି? ହଁ ହଁ, କୁଞ୍ଜ କହୁଛି ବା ଆଜ୍ଞା। ନାଇଁ ନାଇଁ, ଦେଖନ୍ତୁ, ସେମିତି କିଛି ନାହିଁ। ଅଭଦ୍ର ଗୋଟେ ଅଭଦ୍ରାମି ଆପଣଙ୍କର ଯାଇ ଗୋଟେ କଥା। ଫୋନ କାଟ। ଫୋନ ଆସୁନି, ଫୋନ କାଟ ଗୋଟେ। କାନ୍ଧରେ ହାତରେ ତ କଣ କଣ କାନ୍ଧରେ ମାନେ ଗୋଟେ ହାତ ମାଛ କଥା ଦୋକାନ କରୁଛ? କରିଛ, ଚାରିଟା ଫୋନ ଧରିକି ବୁଲୁଛ। ଚାରିଟା ଫୋନ, ଆଉ ଦିଟା ଛୁଆ ଖେଳୁଛନ୍ତି ଘରେ। ଆଚ୍ଛା, ତମ ଜୀବନର ଲକ୍ଷ୍ୟ କଣ? ମାନେ? ମାନେ ତମେ କ'ଣ ମାଛ ବିକି ବିକି ମରିଯିବ ନା ନିଜେ ମାଛ ହେଇଯିବ? ହଁ। ସିଏ ଦେଖୁନା, କାରଣ ଜୀବନର ଲକ୍ଷ୍ୟ କ'ଣ? ପଚରା ହଉଛି ଯେ ତମେ ଯୋଉ ଭଳି କରପସନ କରୁଛ, ଲୋକମାନଙ୍କୁ ପଚା ମାଛ ବିକୁଛ, ବାହାଘର ଭୋଜିରେ ବି ପଚା ମାଛ ଦେଇ ଦଉଛ, ହୋଟେଲକୁ ପଚା ମାଛ ଦେଇ ଦଉଛ, ସେଇଥିପାଇଁ ପଚରା ହଉଛି ତମେ ଆଉ କେତେ କରପସନ କରିବ, କୋଉ ଭଳି ଭାବରେ ଏ ଦୁନିଆକୁ ତମେ ଠକିବ? କେତେ ଆଗକୁ ତମେ ଯାଇପାରିବ? ନାଇଁ, ଠକିବାର ନୁହଁ, ମୋର ଗୋଟେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଗୋଟେ ମୁଡ୍ ଆସୁଛି। କ'ଣ? ମାନେ ଆଜିକାଲି ଯୋଉ ସ୍ତ୍ରୀ ଲୋକମାନେ ହଉଛନ୍ତି କୋଢିଆ, ତାଙ୍କର ଆଳସ୍ୟପଣ ବଢି ଯାଉଛି। ଆଗରୁ ସ୍ତ୍ରୀ ଲୋକ ସକାଳୁ ଉଠି ଗୋବର ପାଣି ପକଉଥିଲେ, ଝାଡୁ କରୁଥିଲେ, ରୋଷେଇ କରୁଥିଲେ, ଚା ଦଉଥିଲେ, ସବୁ ସ୍ୱାମୀର ସେବା କରୁଥିଲେ। କିନ୍ତୁ ଓଲଟା ଏବେ ସ୍ୱାମୀ ସେବା କରୁଛି। ତେଣୁକରି ବର୍ତ୍ତମାନ ସ୍ତ୍ରୀ ଲୋକଙ୍କର ସେବା ପାଇଁ ମୁଁ ଗୋଟେ ନୂତନ ସେବାର ପ୍ରୋସେସିଂ ଖୋଲିଛି। କ'ଣ ସେ ସେବାଟା? ମାନେ ଯୋଉ ସ୍ତ୍ରୀ ଲୋକମାନେ ମାଛ କାଟିକି ଭାଜୁଛନ୍ତି, ମୁଁ ଡାଇରେକ୍ଟ ଭଜା ମାଛ ମାନେ ଗୋଟେ ଭଜା ମାଛର ସୋରୁମ କରିଦବ? ହଁ, ମାନେ ଆପଣ ବିଶ୍ୱାସ କରନ୍ତୁ, ଲୋକମାନେ ମୋ ଦୋକାନକୁ ଗୋଟା ଗୋଟା ଆଉଛନ୍ତି, କହୁଛନ୍ତି, ଆରେ ଆରେ କୁଞ୍ଜ, ମାଛ କିଲେ ଦେଲୁ। ଯେମିତି କିଲେ ଦେବି, ଟିକେ କାତି ଛଡେଇ ଦଉନୁ। ଯେମିତି କାତି ଛଡେଇବି, ଟିକେ କାଟିକି ତା ପୁଟି ବାହାର କରିଦଉନୁ, ପୁଟି ବାହାର କରିଦଉନୁ, ତା ବିହନ ବାହାର କରିଦଉନୁ, ତାକୁ ଟିକେ ଖଣ୍ଡ ଖଣ୍ଡ କରି ଟିକେ କୁଚୁ କୁଚୁ କରିଦଉନୁ। ଲାଷ୍ଟକୁ କେତେଟା ଲୋକମାନେ, ମୁଁ ଯଦି କହିବି ଭାଇନା ମୁଁ ଖୋଇଦେବି କି, ସେ ଆଁ କରି ଅନେଇଦେବେ, ହଁ ଖୋଇଦେବୁ। ବୁଝିକି ସେଇଠି ଖୋଇଦବ? ହଁ, ତେଣୁକରି ମୁଁ ଭାବୁଛି ଭଜା ମାଛ ଦୋକାନ ଟିକେ କରିବି। ଭଜା ମାଛ ମାନେ ସେଥିରେ କି କି ମାଛ ରଖିବ ସବୁ? ବିଭିନ୍ନ ପ୍ରକାର ମାଛ, ପଚା ମାଛକୁ ଭାଜିକି ଦେଇଦେବି। ଚାଲ। ଚାଲ। ଯିବା, ସଇଲା ଆଜି। ମତେ କହନା, ବହୁତ କାମ ଅଛି। ହଁ ହଁ, ବହୁତ କାମ ତୋର। କିନ୍ତୁ ଫୁଟେଇବି, ସେପଟରେ ମାଛ ମଞ୍ଜି ଭଳିଆ ତମ ଗାଲରୁ ଫାଳେ ବାହାରିଯିବ, ହେଲା? ଡର। ତମର ଆଜିଠାରୁ ଡ୍ୟୁଟି ହଉଛି ଜେଲ ହାଜତ ଭିତରେ କଏଦୀମାନଙ୍କୁ ମାଛ ଭାଜିକିରି ତରକାରୀ କରିକି ଖାଇବାକୁ ଦେବ। ଚାଲ। ଚାଲ।